ମୋର ତ ଭାଇ ଟେନସନ ବଢିଯାଉଛି, ମୋର ବିପି ହାଇ ହେଇଯିବ, ମୁଁ ଚାଲିଯିବି। ଆପଣ କହିବେନି କିଅଣ ହେଲା କିଅଣ ହେଲା, ଦେଖୁନାହାନ୍ତି ଏ ଭାଇରେ ଓଲେ ପଡ଼ରେ। ଆରେ ତୋର ଘର ଦ୍ୱାର ଥିବ ରେ, ପିଲା ଛୁଆ ଥିବେ, ହେଲେ ତମର କିଅଣ ହେଇଯିବ ହେଲେ କିଏ ପିଠରେ ପଡ଼ିବନି। ଆଜ୍ଞା କିଅଣ କରିବେ, ଆଙ୍କେ ପରା ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି ନା ବା ଆଙ୍କେ ପ୍ରାଇଭେଟ ଚାକିରି କରିଛନ୍ତି। ଆଉ ପ୍ରାଇଭେଟ ଚାକିରିରେ ତୋର ଇଚ୍ଛା ଥାଉ କି ନ ଥାଉ, ମରିଆକୁ କହିଲେ ବି ମରିଆକୁ ଯିବାକୁ ପଡ଼ିବ। ହେଲେ ମୁଁ ଗୋଟେ କଥା ପଚାରୁଛି ଆଜ୍ଞା, ଯଦି ଏମାନେ ଚାକିରି କରିଛନ୍ତି, ତାଙ୍କ ଜୀବନର ଦାୟିତ୍ୱ ବି ଚାକିରି ଦେଇଥିବା ଲୋକମାନଙ୍କର, ଆଉ ଯୋଉ ବଡ଼ ସାର୍ ମାନେ ଅଫିସରେ ବସି ଅର୍ଡର୍ ଝାଡ଼ୁଛନ୍ତି, ତାଙ୍କେ ବି ଜାଣିବା ଦରକାର ଯେ ତାଙ୍କ ପାଇଁ କାମ କରୁଥିବା ମଣିଷଟା ମଣିଷ, ତାଙ୍କୁ ବି କରେଣ୍ଟ ଲାଗିଯାଇପାରେ, ସିଏ ବି ଖୁଣ୍ଟରୁ ଗଳି ଯାଇପାରନ୍ତି, ତାଙ୍କ ସହିତ କିଛି ବି ଦୁର୍ଘଟଣା ହେଇପାରେ। ହଁ ବା ତାଙ୍କେ ଜାଣିଛନ୍ତି ଯଦି କିଛି କିଅଣ ହେଲା ତାହେଲେ ସେମାନେ କହିବେ ଆକ୍ସିଡେଣ୍ଟ କହିକି ଘର ଲୋକଙ୍କୁ କିଛି ଟଙ୍କା ଦେଇଦେଇକି ଧୀର ପଡ଼ିକି ଚୁପଚାପ ବସି ପଡ଼ିବେ, କିନ୍ତୁ ଜୀବନର ମୂଲ୍ୟ ଯେ ଟଙ୍କା ନୁହେଁ ତାଙ୍କେ ସେଇଟା ବୁଝିନାହାନ୍ତି। ହେଇଟି ପରା ମ୍ୟାଡ଼ାମ ଜଣେ କିଅଣ କହିଲେଣି, ହ୍ୟାଣ୍ଡ ଗ୍ଲୋଭ୍ସ ଅଛି ନା, ଜୋତା ଅଛି, କିଛି ବି ନାହିଁ। ସେମାନଙ୍କର ଜୀବନ ପ୍ରତି ଭୀଷଣ ମାନେ ବିପଦ ଦେଖିବାକୁ ମିଳୁଛି। ଆଜ୍ଞା ଆପଣ ଠିକ କଥା ମାତ୍ର କହିଛନ୍ତି, ହେଲେ ଏଠି କିଅଣ କିଏ ବୁଝୁଛନ୍ତି? ଯୋଉମାନେ ବୁଝିବା କଥା ତାଙ୍କେ ପୁରା ପାଷଣ ପାଲଟି ଯାଇଛନ୍ତି, ଆଉ ଆମେ ଯେତେବେଳେ ତାଙ୍କ ପାଖକୁ ଗଲୁ ତାଙ୍କେ କିଅଣ କହୁଛନ୍ତି ଶୁଣୁନାହାନ୍ତି। ସୁରକ୍ଷା ଉପକରଣ ତ ବିଦ୍ୟୁତ ପାଇଁ ନିଶ୍ଚିତ ଦିଆ ହେବା କଥା, କିନ୍ତୁ ଆମ ନଜରକୁ ତ ଆପଣ ଏବେ କହିବାରୁ ଆମେ ଜାଣିପାରୁଛୁ। ଓହୋ, ଆମେ କହିଲୁ ବୋଲି ଆପଣ ଜାଣିଲେ? ଆପଣ ତାହେଲେ ସେଇ ଚେୟାରରେ କାଣ ବସିଛନ୍ତି? ଆପଣ ପଳେଇ ଆସୁନାହାନ୍ତି ଆମ ଜାଗାକୁ, ଆମେ ଆପଣଙ୍କ ଜାଗାରେ ବସିବୁ? ବଢିଆ କଥା। ଆଉ ଆପଣଙ୍କ କର୍ମଚାରୀ ଯାଇକି ଏତେ ଡେଞ୍ଜର ଜାଗାରେ ମାତ୍ର କାମ କାଢୁଛନ୍ତି, ଆପଣଙ୍କର କିଛି ଦାୟିତ୍ୱ ନାହିଁ, ଆଉ ଆପଣ କହୁଛନ୍ତି ଆମ ମାଧ୍ୟମରେ ଆପଣ ଜାଣିଲେ, ବଢିଆ ତାଳି ଆପଣଙ୍କ ପାଇଁ ବନୁଛି। ଆଚ୍ଛା ୟାପରେ କ'ଣ କରିବେ? ସେମାନଙ୍କୁ ଯଦି ଦିଆ ହୋଇନି ସୁରକ୍ଷା ପାଇଁ, କୌଣସି ଇକ୍ୱିପମେଣ୍ଟ ଯଦି ଦିଆ ହୋଇନି ତାହେଲେ ତାକୁ ଆମେ ନିଶ୍ଚିତ କରିବୁ ଦେବା ପାଇଁ, ଆଉ ତାଙ୍କୁ ମଧ୍ୟ ଆମେ ଇନଷ୍ଟ୍ରକ୍ସନ୍ ଦେବୁ ଯେ ସେମାନେ ବିନା ଇକ୍ୱିପମେଣ୍ଟସରେ, ସୁରକ୍ଷା ଇକ୍ୱିପମେଣ୍ଟସରେ ସେମାନେ କାମ କରିବେନି। ଓହୋ, କହିବେ କହି ନାହାନ୍ତି, ଏଇ ଭିତରେ ଯଦି ସେ ନକର ଜୀବନ ଚାଲିଗଲା, ଆଉ ଆପଣ କ'ଣ କହିବେ କି ଆପଣ ତାଙ୍କ ପାଖରେ ଯଦି ପ୍ରୋଟେକ୍ସନ୍ ନଥିବ ତାଙ୍କେ କାମ କାଢ଼ିବାକୁ ଯିବେନି? ଆପଣ ପଠେଇବେ କ'ଣ ପାଇଁ? ଆପଣ ପରା ସେଇ ଜାଗାରେ ଅଛନ୍ତି, ଆଗ ସେମାନଙ୍କ ପାଇଁ ଆପ୍ରୁଭ୍ କରୁନାହାନ୍ତି, ଆଉ ଯେତେବେଳେ ସେମାନେ ଏତେ ଡେଞ୍ଜର କାମ କାଢ଼ିବାକୁ ଯାଉଛନ୍ତି, ତାଙ୍କର ସେଫ୍ଟି ଗାର୍ଡ ନାହିଁ, ତାଙ୍କର ଜୋତା ନାହିଁ, ହାତରେ ଗ୍ଲୋଭ୍ସ ନାହିଁ, ଡାଇରେକ୍ଟ ଉପରେ ଚଢ଼ିକି ତାଙ୍କେ ମୋଡ଼ୁଛନ୍ତି। ଆଜ୍ଞା ସେମାନେ କାମ କରୁଛନ୍ତି, ଡେଫିନେଟଲି ଗୋଟେ ମିଡିଲ କ୍ଲାସ ଫ୍ୟାମିଲିର ହେଇଥିବେ, ଆଉ ତାଙ୍କ ପାଇଁ ତାଙ୍କର ଜବ୍ଟା ବହୁତ ଇମ୍ପୋର୍ଟାଣ୍ଟ ଥିବ, ତାଙ୍କେ ଭାବୁଥିବେ କାମ ନ କରିକି ଜୀବନ କିଅଣ ପାଇଁ ଯିବ, ଚାଲ କାମ କରିକି ଜୀବନ ଯିବ। ହେଲେ ଏମାନଙ୍କର ଦାୟିତ୍ୱ ହେଉଛି ଯେଉଁମାନଙ୍କୁ ସେମାନେ କର୍ମଚାରୀ ରୂପେ ମାତ୍ର ରଖିଛନ୍ତି, ତାଙ୍କର ଭଲ ମନ୍ଦ ଆଉ ସେଫ୍ଟିର ଦାୟିତ୍ୱ ବି ଏମାନଙ୍କର ହେବା ଦରକାର। କିନ୍ତୁ ସାର୍ କେତେ ବଢ଼ିଆ ଆନ୍ସର ଦେଇଦେଲେ। ଆଜ୍ଞା ଇଏ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକାର କର୍ମଚାରୀ, ମାତ୍ର ତାଙ୍କର ଅବସ୍ଥା ଟିକେ ନିଜ ଆଖିରେ ଆଉ ଥରେ ଦେଖନ୍ତୁ। ଆଉ ଏ ଆଜ୍ଞା ଜଣକ ହେଉଛନ୍ତି ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ, ଯେ ଏତେ ବଢିଆ ବାର୍ତ୍ତା ଆମକୁ ଦେଲେ, ଯୋଉଟା ଶୁଣିକି ମୋ ମନ ଖାଲି କଲବଲ ହେଇଯାଉଛି ପୁରା କେରକେରା। ସୁରକ୍ଷା ଉପକରଣ ତ ବିଦ୍ୟୁତ ପାଇଁ ନିଶ୍ଚିତ ଦିଆ ହେବା କଥା, କିନ୍ତୁ ଆମ ନଜରକୁ ତ ଆପଣ ଏବେ କହିବାରୁ ଆମେ ଜାଣିପାରୁଛୁ। ହେଇଡି ଆଉ ଜଣେ ଭାଇ କ'ଣ କହିଲେଣି? ରାଜମପୁର ମ୍ୟୁନିସିପାଲିଟିର ବିଫଳତା କହିଲେ ଠିକ ହେବ, ଲୋକଙ୍କ ଜୀବନକୁ ବାଜି ଲଗାଇ ସେମାନେ ଯେଉଁ ବିପଦପୂର୍ଣ୍ଣ କାମ କରୁଛନ୍ତି ତାଙ୍କୁ ସେଫ୍ଟି ବେଲ୍ଟ ୟା ଉପକରଣ ସବୁ ଦେବା କଥା, ସୁରକ୍ଷା ଉପକରଣ ସବୁ, କିନ୍ତୁ ରାଜମପୁର ମ୍ୟୁନିସିପାଲିଟି ତାହା ଦେଉନି, ବହୁବାର କୁହା ମଧ୍ୟ ଯାଇଛି। ଆଉ ରାଜମପୁର ମ୍ୟୁନିସିପାଲିଟି ଯେଉଁ ବିଜେଡ଼ି ସରକାର ଚାଲିଛି ତାଙ୍କର ଏଠି ଶାସନ ସମୟରେ ଏଭଳିଆ ଲୋକ ଯଦି ବିପଦପୂର୍ଣ୍ଣ କାମ କରିବେ ନିହାତି ଭାବେ ଏଇଟା ଗୋଟେ ନିନ୍ଦନୀୟ କଥା ବୋଲି ମୁଁ କହିବି। ସତ୍ୟ ଆଜ୍ଞା, ଏଇଟା ନିନ୍ଦନୀୟ କଥା ସାର୍। ଆପଣ ଯେଉଁ କହିଲେ କି ଏଇଟା ବହୁବାର କୁହାଯାଇଛି, ମୁଁ ଆଜ୍ଞା ସେଇଠି ମୋ ପୁରା ମୁଣ୍ଡଟା ସମ୍ମାନ ପୁରା କେରକେରା ହେଇଯାଇଛି। ଆଜ୍ଞା ଏବେ ଶୁଣୁନାହାନ୍ତି ସାର୍ କ'ଣ କହିଲେ? ସୁରକ୍ଷା ଉପକରଣ ତ ବିଦ୍ୟୁତ ପାଇଁ ନିଶ୍ଚିତ ଦିଆ ହେବା କଥା, କିନ୍ତୁ ଆମ ନଜରକୁ ତ ଆପଣ ଏବେ କହିବାରୁ ଆମେ ଜାଣିପାରୁଛୁ। ସାର୍ କୁଆଡ଼େ ଏବେ ଜାଣିଲେ, ଆଗରୁ ଜାଣିନଥିଲେ, ଆଉ ଆପଣ କହୁଛନ୍ତି? ରାଜମପୁର ମ୍ୟୁନିସିପାଲିଟିର ବିଫଳତା କହିଲେ ଠିକ ହେବ, ଲୋକଙ୍କ ଜୀବନକୁ ବାଜି ଲଗାଇ ସେମାନେ ଯେଉଁ ବିପଦପୂର୍ଣ୍ଣ କାମ କରୁଛନ୍ତି ତାଙ୍କୁ ସେଫ୍ଟି ବେଲ୍ଟ ୟା ଉପକରଣ ସବୁ ଦେବା କଥା, ସୁରକ୍ଷା ଉପକରଣ ସବୁ, କିନ୍ତୁ ରାଜମପୁର ମ୍ୟୁନିସିପାଲିଟି ତାହା ଦେଉନି।
ଆଜ୍ଞା ମୋତେ ଲାଗେ ବେଳେବେଳେ ଏମାନଙ୍କର କାମ ଚାଲିଛି ଚାଲିଥାଉ, କିଏ ମରିଗଲେ ମରିଯାଉ, କିଏ ଯଦି କମ୍ପ୍ଲେନ୍ ନେଇକି ଆଇବ ତାଙ୍କ ସାମ୍ନାରେ ଆଙ୍କେ ପୁରା ଧୋଇଧାଇ ଝାଡ଼ି ଝୁଡ଼ି ହେଇକି ପୁରା ଧୁଆ ମୁଗ ଯାଇ ହେଇକି କହିଦେବେ। ଆଗକୁ ତଦନ୍ତ ଚାଲିବ, ଆଗକୁ ଠିକ୍ ହେଇଯିବ, ୟା ପରେ ଆଉ ହବନି। ଆପଣମାନେ ଆମକୁ ଦେଖେଇଲେ ଆଗରୁ ଆମେ ଶୋଇପଡ଼ିଥିଲୁ କହିବନି, ସେଇଟା ଇନଭିଜିବଲ। ହଉ ଆଜ୍ଞା, ଏବେ ଦେଖିବା ସାର୍ଙ୍କୁ ଆମେ ବି ଉଠେଇଦେଲେ, ସବୁ କଥା ମାତ୍ର କହିଦେଲେ, ଆଗକୁ ଦେଖିବା ସାର୍ କେତେ କାର୍ଯ୍ୟକାରୀ କରିଛନ୍ତି।